ହ୍ୟାଲୋ ସାଙ୍ଗମାନେ, ଆସନ୍ତୁ ଦେଖିବା ଗୋଟେ ବଢ଼ିଆ ସିମ୍ପଲ୍ ଆଳୁ ଭଜା। ଏ ଆଳୁରେ ମୁଁ ବଟା ପକାଇଛି, ସୋରିଷ ବଟା। ଆଉ ସୋରିଷ ବଟାରେ ମୁଁ ଜିରା ଆଉ ରସୁଣ, ଅଦା ଟିକେ, ପିଆଜ ଟିକେ ବାଟିଛି, କଞ୍ଚା ଲଙ୍କା ଟିକେ ବାଟିଛି। ତାକୁ ପ୍ରସ୍ତୁତ କରିକି ଆଗରୁ ରଖିଥିଲି। ଆସନ୍ତୁ ଦେଖିବା କେମିତି କ'ଣ ପ୍ରସ୍ତୁତ କଲି। ଆଳୁ ଆଣି, ଛୋଟ ଛୋଟ ଆଳୁକୁ ଆଣି କାଟିକିଲି ଗୋଲ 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 କରି କାଟିବେ, ଯେଉଁଟାକି ଭଲ ଲାଗିବ ଦେଖିବାକୁ, ଭଲ ଲାଗିବ ଖାଇବାକୁ ବି ଭଲ ଲାଗିବ। ଏଇ ସାଇଜ୍ର କାଟିବେ, ବେଶୀ ମୋଟା କରିବେନି, ବେଶୀ ପତଳା କରିବେନି। ମୁଁ ଅଳ୍ପ ଲୋକ ଯେହେତୁ ଅଳ୍ପ ଆଳୁ ଆଣି କାଟିଛି। ଦେଖନ୍ତୁ, ସବୁ ଆଳୁ ମୋର କଟା ସରିଗଲା। ତାପରେ ଗ୍ୟାସ୍ରେ କଡ଼େଇ ବସେଇଲି। କଡ଼େଇଟା ଗରମ ହେଲା ପରେ ସେଥିରେ ତେଲ ପକାଇଲି। ତେଲ ଟିକେ ଗରମ ହେଇସାରିଲା ପରେ ସେଥିରେ ଫୁଟଣ କିଛି ପକାଇଲି। ଫୁଟଣ ଯେତେବେଳେ ଟକ୍ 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 ହେଇ ଫୁଟିଗଲା, ଧୋଇ ରଖିଥିବା ଆଳୁ ତା ଦେହରେ ପକାଇଦେଲି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଲି। ତାପରେ ହଳଦୀ ଗୁଣ୍ଡ ଟିକେ ପକାଇଲି। ଯେମିତି ନର୍ମାଲ୍ ଆମେ ଆଳୁ ଭଜୁ, ସେମିତି ହିଁ ପ୍ରିପାରେସନ୍ ମୁଁ କଲି ତାକୁ। ତାପରେ ଟିକେ ଘୋଡ଼େଇ ଦେଲି। କିଛି ସମୟ ଘୋଡ଼େଇଲା ପରେ ତାକୁ କାଢ଼ିକି ଚେକ୍ କଲି, ଆଳୁ ଭଜା ସିଝିଛି ନା ନାହିଁ। ନ ସିଝିଥିଲେ କଡ଼କଡ଼ ଲାଗିବ, ଭଲ ଲାଗିବନି। ବାଟି ରଖିଥିବା ବଟାକୁ ତା ଦେହରେ ପକାଇଲି। କିଛି ସମୟ ପରେ ସେଥିରେ ଟିକେ ଛୋଟ ଛୋଟ କରି ଟମାଟୋ ଟିକେ ପକାଇଲି। ମୋତେ ଟମାଟୋ ପକାଇଲେ ଟିକେ ଭଲ ଲାଗେ ତ ଟମାଟୋ ଟିକେ ପକାଇଲି। ତାପରେ ଆଉ ଟିକେ ଟେଷ୍ଟ ଆଣିବା ପାଇଁ କିଛି ଲାଲ ଲଙ୍କା କାଟିକି ରଖିଥିଲି, ତା ଦେହରେ ପକାଇଲି ସୁନ୍ଦର ଦେଖାଯିବା ପାଇଁ। ହେଇଗଲା ଆଳୁ ଭଜା ପ୍ରସ୍ତୁତ। ଆସନ୍ତୁ ଖାଇଦେବା ପଖାଳ ଭାତ, କି ଆପଣ ଯଦି ରୁଟି ଖାଇବା କଥା ରୁଟି ଖାଆନ୍ତୁ। ଓହ, ଆଳୁ ଭଜା ଦେଖିବାକୁ ସୁନ୍ଦର, ମସ୍ତ ଲାଗୁଛି। ଆସନ୍ତୁ ଖାଇବା। ଆଜି ପଖାଳ ଖିଆଟା ବଢ଼ିଆ ଜମିଲା। ପଖାଳ ସାଙ୍ଗରେ ବରକୋଳି ଆଚାର, ବଟା ଆଳୁ ଭଜା, ପଖାଳ, ଏଇଠି ବଢ଼ିଆ ମଞ୍ଜି, କଖାରୁ ମଞ୍ଜି ବଢ଼ି, ଏଇଠି ରହିଲା ଆମର କୋବି ବାଇଗଣ ଭଜା, ମସ୍ତ ସାଲାଡ଼, ରୋଟି। ଲୁଚଉଥିଲା, ଲୁଚଉଥିଲା ରୁଟି। Thank you.